ବାଲେଶ୍ୱର ସୋରରେ ଅଘଟଣ। ବାହାଘର ସାରି ଘରକୁ ଫେରୁଥିବା ସମୟରେ ବାଇକ୍କୁ ଧକ୍କା ଦେଲା କାର, ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଦୁଇ ଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୋରକୁପାରୀ ରାସ୍ତା ପିତାକାଳିଆ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତକ ଜଣକ ଅଗିରାପଦା ଗ୍ରାମର ରତ୍ନାକର ଦାସ ବୋଲି ଜଣାପଡ଼ିଛି। ଗୁରୁତର ଦୁଇ ଜଣ ହେଲେ ସେହି ଗ୍ରାମର ରାମ ସିଂ ଏବଂ ଅକ୍ଷୟ ବେହେରା।